ନମସ୍କାର, ଜୟ ଜଗନ୍ନାଥ। ଏହି ସୁନ୍ଦର ଜାଗାଟି ହେଉଛି ନିର୍ମଳଝର ମନ୍ଦିର, ଯାହାକି ଭୁବନେଶ୍ୱରରୁ ଆପଣ ଯଦି ଯାଉଛନ୍ତି, ବ୍ରହ୍ମପୁର ଯିବା ରାସ୍ତାରେ ପଡ଼େ। ରାସ୍ତାଠୁ ମାତ୍ର 7-8 କିଲୋମିଟର ଖଲିକୋଟ ଡିଷ୍ଟ୍ରିକ୍ଟରେ ଏଇଟା ଅବସ୍ଥାପିତ କରିଛି। ମନ୍ଦିରଟି ବହୁତ ହି ସୁନ୍ଦର, ଶାନ୍ତ ପରିବେଶ। ନିର୍ମଳଝର ନାଁ ହେଇଛି କାହିଁକି ନା ଏହାର ଦେଖନ୍ତୁ କେତେ ସବୁଠି ଝର ଟାଇପ୍ର ପାଣି ରହିଛି। ଗୋଟେ ମଗର କୁଣ୍ଡ ମଧ୍ୟରେ ପାଣି ପୁରା ଷ୍ଟୋର୍ ହେଇକି ରହିଛି ମଗର କୁଣ୍ଡ ଭିତରେ। ତାପରେ ମନ୍ଦିରର ଅନେକ ଜାଗାରେ ପାଣି ଝର ହିଁ ଆସୁଛି। ବଡ଼ଗାଡ଼ି ଘାଟ ପର୍ବତରୁ ଏଇ ଝର ସବୁ ଆସିଅଛି କାହିଁ କେଉଁ କାଳରୁ। ଏ ମନ୍ଦିରଟି 350 ବର୍ଷ ପୁରୁଣା, ପୁରାତନ ଅଟେ। ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ବହୁତ ହି ସୁନ୍ଦର। ଆପଣମାନେ ଯଦି କେତେବେଳେ ଯାଉଛନ୍ତି, ବ୍ରହ୍ମପୁରରେ ଗଲେ ତ ଆପଣ ତାରାତାରିଣୀ ଦେଖିପାରିବେ, କିନ୍ତୁ ଯିବା ରାସ୍ତାରେ ଏହି ମନ୍ଦିରକୁ ଆସନ୍ତୁ, ବହୁତ ହି ଭଲ ଲାଗିବ। ମନ୍ଦିରରେ ଶ୍ରୀ ଜଗନ୍ନାଥ ଅଛନ୍ତି, ମା ବିମଳା, ରାଧାକୃଷ୍ଣ ମନ୍ଦିର, ନୀଳକଣ୍ଠେଶ୍ୱର ଠାକୁର ମଧ୍ୟ ଅଛନ୍ତି। ଏଇଠୁ ଦେଖନ୍ତୁ, ଏଇ ଘାଟିର ତଳେ ମନ୍ଦିର ଏଠି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ବିଗ୍ରହ ଥିଲା। କଥା ଅଛି, ରାଜା ଯେତେବେଳେ ରାଜୁତି କରୁଥିଲେ ମର୍ଦ୍ଦରାଜ ବଂଶର, ସେମାନେ ଆସିକି ଏଇଠି ଠାକୁର ପୂଜା କରୁଥିଲେ। ଏଠି ଆସି ସୈନ୍ୟ ସମସ୍ତ ସାମନ୍ତମାନେ ଶତ୍ରୁମାନଙ୍କର ନିରୀକ୍ଷଣ କରୁଥିଲେ ଏଇ ଜାଗାଟିରୁ। ମନ୍ଦିରର ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବହୁତ ହି ଶାନ୍ତ ପରିବେଶ, ମୋତେ ବହୁତ ଭଲ ଲାଗୁଥିଲା।